ମ୍ୟାମ୍, ଆଗର ଜମାନାରେ ଲୋକମାନଙ୍କର କମ୍ ଡିଭୋର୍ସ ହଉଥିଲା, ବଟ୍ ଆଜିର ଜେନେରେସନରେ ବହୁତ ଜଲ୍ଦି ଡିଭୋର୍ସ। କାହିଁକି ନା ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ। କଣ ଦେଖନ୍ତୁ, ସିଏ ଲଭ୍ ମ୍ୟାରେଜରେ ହଉ କିମ୍ବା ଆରେଞ୍ଜ ମ୍ୟାରେଜରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବୁଝାମଣା ଯୋଉଟାକୁ କୁହନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହଉ, ଆମେ ଯାହା ବି ଭୁଲ କରୁ, ବାପା ମା କଣ ଆମକୁ ଛାଡି ପଳାନ୍ତି? ଶାସନ କରନ୍ତି, ବୁଝାନ୍ତି। ଆମେ କେତେ ବି ଭୁଲ କରିଦଉ, ଆମକୁ ଘୋଡେଇବେ ସିନା, ଆମକୁ କିଏ ପଦାରେ ପକେଇବେ ସିନା। ସେମିତି ଗୋଟେ ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀର। ଯଦି ୱାନ୍ସ ହାତ ଧରିଛ, ତମେ ତ ଆଗରୁ କିଛି ନା କିଛି ତା ବିଷୟରେ ଜାଣିଥିବ, ତାର ଭଲ ଗୁଣ, ମନ୍ଦ ଗୁଣ। ଆଉ ଯଦି କିଛି ବି ଜାଣିନ, ଯେତେବେଳେ ଜାଣିଲ ତା ଭଲ ମନ୍ଦ ଗୁଣ, ଆପଣ ପ୍ରଥମେ କଣ କରିବେ? ତାକୁ ବୁଝିବାକୁ ଚେଷ୍ଟା କରିବେ ନା ତାକୁ ଛାଡିକି ପଳେଇ ଆସିବେ? ଆପଣଙ୍କ ଫୋନଟା ଖରାପ ହେଇଗଲା, ଗୋଟେ ଏକ୍ସାମ୍ପଲ ଦଉଛି, ତାକୁ ତିଆରି କରିବା ପାଇଁ ଚେଷ୍ଟା କରିବେ ନା ଯାଇ ଆଉ ଗୋଟେ ନୂଆ କିଣି ଧରି ପଳେଇ ଆସିବେ? ତାକୁ ତିଆରି କରିବା ପାଇଁ definitely। First ଚେଷ୍ଟା ତ କରିବେ ନା ତିଆରି କରିବା ପାଇଁ। ଯଦି ସେଟା ଠିକ ହଉନି, ଆପଣ ନୂଆ ଗୋଟେ ଧରିକି ଆସିବେ। ଏକ୍ସାକ୍ଟଲି ମାଇ ପଏଣ୍ଟ। ସେଇ ଜିନିଷ କଣ ହୁଏ ନା, ପରସ୍ପର ବୁଝାମଣା କରିବା ପାଇଁ କେବେ ଚେଷ୍ଟା କରନ୍ତିନି। ଏ ତୁ ଯା, ହେଇଗଲା ପରା, ଚାଲେ, ମତେ ବି ମିଳିବ, ତତେ ବି ମିଳିବ। ତ ଆଗରେ କାହିଁକି ହଉନଥିଲା, ଏବେ କାହିଁକି ହଉଛି? ଆଗରେ ଗୋଟେ ଅଲଗା ପ୍ରକାର ପରିବେଶ ଥିଲା, ସଂସ୍କୃତି ଅଲଗା ଥିଲା, ପରମ୍ପରା ଅଲଗା ଥିଲା, ବିଚାର ଅଲଗା ଥିଲା।